ଦେଖନ୍ତୁ ଓଡ଼ିଶା ସରକାର ମିଛ ଧରା ପଡ଼ିଗଲା। ମିଛ କଥା ଲୋକଙ୍କ କହିକିରି ଭ୍ରମ ତିଆରି କରୁଥିଲେ। କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା କଲେ ନରେନ୍ଦ୍ର ସିଂ ତୋମରଜୀ ଯେ କେନ୍ଦ୍ର ସରକାର ଯେଉଁ ତାଙ୍କର ସେୟାର ଦେବା କଥା ତା ସେୟାର ଆସିକି ପହଞ୍ଚିଯାଇଛି ଓଡ଼ିଶା ପାଖରେ, ଏବଂ ଓଡ଼ିଶା ସରକାର ସେ ସେୟାରକୁ ବାଣ୍ଟୁନାହାନ୍ତି। ଏଗ୍ରିମେଣ୍ଟ ଓଡ଼ିଶା ସରକାର କରିଛି କମ୍ପାନୀ ବୀମା କମ୍ପାନୀ ସହ, ଏବଂ ଓଡ଼ିଶା ସରକାରର ଏବେ ଦାୟିତ୍ୱ ଅଛି ସେ ପଇସାକୁ କିଭଳି ଚାଷୀଙ୍କ ପାଖରେ ବାଣ୍ଟିବ, ତାଙ୍କର ଅସଲ ଚେହେରା ଧରା ପଡ଼ିଗଲା। ଏବଂ ରେଲୱେରେ ମଧ୍ୟ ରେଲୱେରେ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଘୋଷଣା କଲେ ଯେ କାଲି ଜମି ଦିଅନ୍ତୁ, ପରଦିନ କାମ ଷ୍ଟାର୍ଟ ହୋଇଯିବ। ଯଦି ଓଡ଼ିଶା ସରକାର ହିମ୍ମତ ଅଛି, ସାହସ ଅଛି, ତାହେଲେ ଜମି ଯୋଗାଇ ଦିଅନ୍ତୁ। କାଲି ଜମି ଦେଲେ ପରଦିନ ରେଲୱେ କାମ, ନୂଆପଡ଼ା ବରଗଡ଼ ରେଲୱେ କାମ ଆରମ୍ଭ ହୋଇଯିବ।